ତ ହ୍ୟାଲୋ ଫ୍ରେଣ୍ଡସ୍, ତ कैसे हैं आप सब? ମୁଁ ସନ୍ଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାନ୍ ମିଶ୍ରାକୁ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି କି ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଚୀନ ସହିତ ଡିଜିଟାଲ ଷ୍ଟ୍ରାଇକ୍ ପରେ ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ 59 ଆପ୍କୁ ବ୍ୟାନ୍ କରିଛି। ତା ମଧ୍ୟରେ ଟିକଟକ୍ ଥିଲା। ଟିକଟକ୍ ଯେଉଁଟାକି ସୋସିଆଲ ମିଡ଼ିଆର ବହୁତ ବଡ଼ ପ୍ଲାଟଫର୍ମ ଥିଲା, ଯେଉଁଠିକି ଆମର ଇଣ୍ଡିଆରେ ପ୍ରାୟ 30%ରୁ ଉପରକୁ ଲୋକ ଏଇ ଟିକଟକ୍ ଆପ୍ ୟୁଜ୍ କରୁଥିଲେ। ଛୋଟ ପ୍ଲାଟଫର୍ମରେ ବଡ଼ ପ୍ରତିଭା ସେମାନେ ଦେଖାଉଥିଲେ। କ'ଣ ନା ସେଇ ଟିକଟକ୍ ଆପ୍ ଭିତରେ ବହୁତ ଏଡ଼ିଟିଂ ଫିଚର୍ ଥିଲା ବା ଯେଉଁଟାକି ୟୁଜ୍ କରି ସେମାନେ ତାଙ୍କର ଟ୍ୟାଲେଣ୍ଟ ଆଉ ପ୍ରତିଭା ଶୋ କରୁଥିଲେ। ତ ସେଥିପାଇଁ ଯେହେତୁ ବ୍ୟାନ୍ ହେଇଗଲା ଟିକଟକ୍, ତ ସେଥିପାଇଁ ଯେଉଁ ଟିକଟକ୍ ୟୁଜର୍ସ ଥିଲେ, ଭଲ ଭଲ ୟୁଜର୍ସ, ସେମାନେ ବହୁତ ଦୁଃଖୀ ହେଇଯାଇଥିଲେ ଯେ କ'ଣ ନା କେମିତି ସେ ତାଙ୍କର ପ୍ରତିଭା ଦେଖେଇବେ, କ'ଣ କରିବେ, ସେଇଟାକୁ ନେଇକରି ସେମାନେ ବହୁତ ଦୁଃଖିତ ହେଇଯାଇଥିଲେ। ତ ମୁଁ ସେମାନଙ୍କୁ କହିବାକୁ ଚାହୁଁଛି କି ସେମାନେ ଯେତେବେଳେ ଟିକଟକ୍ ଆଇଡ଼ି ଓପନ୍ କରିଥିଲେ, ଯେତେବେଳେ ସେମାନେ ତାଙ୍କ ଟ୍ୟାଲେଣ୍ଟ ଦେଖାଉଥିଲେ, ତ ସେ ଯେତେବେଳେ ପପୁଲାର ହେଇଯାଇଥିଲେ, ସେ ସେମାନଙ୍କର ଇନଷ୍ଟାଗ୍ରାମ ଆଇଡ଼ି ଦେଉଥିଲେ। ତ ଜାଣିଥିବେ, ସେମାନେ ବହୁତ ଇନଷ୍ଟାଗ୍ରାମ ଆଇଡ଼ି ଦେଇକରି କହୁଥିଲେ କି ଏଇ ଭିଡ଼ିଓ ଦେଖନ୍ତୁ, ଯଦି ନେକ୍ସଟ ପାର୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଇନଷ୍ଟାଗ୍ରାମ ଆଇଡ଼ି ମୋର ଏଇଆ, ତ ଆପଣ ଯାଇକରି ଇନଷ୍ଟାଗ୍ରାମ ଆଇଡ଼ିରେ ଫଲୋ କରନ୍ତୁ। ତ ସେମାନେ ଏବେ ସେଇ ଟିକଟକ୍ ୟୁଜ୍ ବନ୍ଦ ହେଇଗଲା ପରେ ତ ସେମାନେ କ'ଣ କରୁଛନ୍ତି ନା ହାରାସ ହେଇଯାଇଛନ୍ତି। ତ ସେଇ ଇନଷ୍ଟାଗ୍ରାମ, ଯେଉଁ ଇନଷ୍ଟାଗ୍ରାମକୁ ସେମାନେ କହୁଥିଲେ କି ଆମକୁ ଫଲୋ କରନ୍ତୁ, ସେଇ ଇନଷ୍ଟାଗ୍ରାମ ଏବେ ଗୋଟେ ଭଲ ନୂଆ ଫିଚର୍ ତା ଭିତରେ ଲଞ୍ଚ କରିଛି, ଯେଉଁଟାକି ଟିକଟକ୍ ଭଳି। କ'ଣ ନା ଯେମିତି ଆପଣମାନେ ଟିକଟକ୍ରେ ଏଡ଼ିଟିଂ ଫିଚର୍ ଥିଲା, ମାନେ ଯେଉଁ ପ୍ରକାର ସବୁ ଫ୍ୟାସିଲିଟି ଥିଲା, ସେଇଭଳି ଫ୍ୟାସିଲିଟି ଏବେ ସେଇ ଇନଷ୍ଟାଗ୍ରାମ ଆପ୍ର ଯେଉଁ ଫିଚର୍ ଅଛି, ତାର ଭିତରେ ଅଛି। ତ ଚାଲନ୍ତୁ ଜାଣିବା ତ ସେ ଫିଚର୍ କ'ଣ, ତାର କ'ଣ ସବୁ ଏଡ଼ିଟିଂ ରହିଛି। ଯେଉଁଠି ଇନଷ୍ଟାଗ୍ରାମ ଏହି ଫିଚର୍ଟି ଖାସ କରି ଟିକଟକ୍ ୟୁଜର୍ସମାନଙ୍କ ପାଇଁକି ତିଆରି କରିଛି। କ'ଣ ନା ଯେମିତି ଆପଣମାନେ ଟିକଟକ୍ରେ ଭିଡ଼ିଓ ଏଡ଼ିଟିଂ କରି ଅପଲୋଡ଼ କରୁଥିଲେ 15ରୁ 20 ସେକେଣ୍ଡ ଭଳି, ସେଇଭଳି ଭାବେ ଏହି ଫିଚର୍ରେ 15ରୁ 20 ସେକେଣ୍ଡ ଭଳି ଭିଡ଼ିଓ କରି, ରେକର୍ଡ଼ କରି, ତାକୁ ଏଡ଼ିଟିଂ କରି ଅପଲୋଡ଼ କରିପାରିବେ। ତ ଇନଷ୍ଟାଗ୍ରାମଟି ତାର ନ୍ୟୁ ଫିଚର୍ ରିଲ୍ସ ଲଞ୍ଚ କରିଛି। ଭାରତ ହେଉଛି ଚତୁର୍ଥ ସ୍ଥାନ, ଯେଉଁଥିରେ କି ଇନଷ୍ଟାଗ୍ରାମ ତାର ନ୍ୟୁ ଫିଚର୍ ଲଞ୍ଚ କରିଛି। ପ୍ରଥମେ ବ୍ରାଜିଲ, ସେକେଣ୍ଡରେ ଜର୍ମାନ, ଥାର୍ଡ଼ରେ ଫ୍ରାନ୍ସ ଏବଂ ଚତୁର୍ଥରେ ଆମ ଭାରତ ରହିଛି। କିଛି ଦିନ ଧରି ଏହି ରିଲ୍ସ ଟେଷ୍ଟିଂ ଫେଜ୍ରେ ଥିଲା। ତାପରେ କିଛି ଦିନ ଗଲା ପରେ ସେଇଟାକୁ ସେ ଲଞ୍ଚ କରିଛି ଆମର ଇଣ୍ଡିଆରେ। ଇନଷ୍ଟାଗ୍ରାମର ଏହି ନ୍ୟୁ ଫିଚର୍କୁ ବ୍ୟବହାର କରି ଆପଣମାନେ 15ରୁ 20 ସେକେଣ୍ଡ ଭଳି ଭିଡ଼ିଓ ରେକର୍ଡ଼ କରିପାରିବେ। ଏହା ବ୍ୟତୀତ ଲୁପ୍ ଭିଡ଼ିଓ କ୍ଲିପ୍ ବନେଇ ପାରିବେ। ଏହା ବ୍ୟତୀତ ଆପଣମାନଙ୍କ ନିଜ ନିଜ ପସନ୍ଦର ଗୀତ ବି ସେଟ୍ କରିପାରିବେ ଏବଂ ଫଟୋ ବି ସେଟ୍ କରିପାରିବେ। ତା ସହିତ ଆପଣମାନେ ଭିଡ଼ିଓ କ୍ଲିପ୍ ବି ସେଟ୍ କରିପାରିବେ। ଇନଷ୍ଟାଗ୍ରାମର ନ୍ୟୁ ଫିଚର୍ ରିଲ୍ସର କେମିତି ଆକ୍ଟିଭ୍ କରିବା? ଚାଲନ୍ତୁ, ଏବେ ମୁଁ ମୋ ମୋବାଇଲ ସ୍କ୍ରିନ୍କୁ ଯିବି ଆଉ ଦେଖିକି କହିବି କି କେମିତି ଆପଣମାନେ ଇନଷ୍ଟାଗ୍ରାମକୁ ଫିଚର୍ର ରିଲ୍ସକୁ ଆକ୍ଟିଭ୍ କରିବେ ଆଉ ତାର କେମିତି ୟୁଜ୍ କରିବା, ତାର ଯେଉଁ ଫିଚର୍ସ ବିଷୟରେ କିଛି କହିବି। ତ ଚାଲନ୍ତୁ, ଏବେ ମୁଁ ମୋ ମୋବାଇଲ ସ୍କ୍ରିନ୍କୁ ଯାଉଛି ଆଉ ଆପଣଙ୍କୁ କହୁଛି। ଇନଷ୍ଟାଗ୍ରାମ ଆପ୍କୁ ଯିବେ। ଇନଷ୍ଟାଗ୍ରାମ ଆପ୍କୁ ଗଲା ପରେ ଇନଷ୍ଟାଗ୍ରାମ କ୍ୟାମେରା ଯେଉଁଠି ଅଛି, ଇନଷ୍ଟାଗ୍ରାମ କ୍ୟାମେରାକୁ ଯିବେ। ଇନଷ୍ଟାଗ୍ରାମ କ୍ୟାମେରାକୁ ଗଲା ପରେ ଦେଖିବେ ତଳେ ରିଲ୍ସ ନାମ ନାଁରେ ଗୋଟେ ଫିଚର୍ ଅଛି, ତ ତାକୁ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, କେଉଁଠି ନା ଆପଣଙ୍କ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କିଛି ଏଡ଼ିଟିଂ ଟୁଲ୍ ରହିଛି। ହେଲା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କର କିଛି ଏଡ଼ିଟିଂ ଟୁଲ୍ ରହିଛି। ତ ସେଥିମଧ୍ୟରୁ audio, air effect, air effect ପରେ ଟାଇମ୍, ତାପରେ ଅଛି କ'ଣ ନା କାଉଣ୍ଟ ଡାଉନ୍, ତାପରେ ଅଛି ଆଲାଇନ୍ ଫିଚର୍। ଏଇଭଳି ଭାବେ କିଛି ଗୁଡ଼ିଏ ଫିଚର୍ ରହିଛି। ତ ପ୍ରଥମେ ବ୍ୟବହାରକାରୀ ଇନଷ୍ଟାଗ୍ରାମର ମ୍ୟୁଜିକ୍ ଲାଇବ୍ରେରୀରେ ଆକ୍ସେସ୍ କରିପାରିବେ। ରିଲ୍ସ ଫିଚର୍ ମାଧ୍ୟମରେ ଅରିଜିନାଲ୍ ଭିଡ଼ିଓକୁ ଅପସନାଲ୍ ଭାବେ ବ୍ୟବହାର କରିପାରିବେ। ତାପରେ ୟୁଜର୍ସ ମାନେ ଏୟାର ଲାଇବ୍ରେରୀକୁ ଯାଇ ବିଭିନ୍ନ ପ୍ରକାର ଇଫେକ୍ଟକୁ ବ୍ୟବହାର କରିପାରିବେ। ତାପରେ ବ୍ୟବହାରକାରୀମାନେ ହ୍ୟାଣ୍ଡ ଫ୍ରି କ୍ଲିପ୍ ରେକର୍ଡ଼ କରିବା ପାଇଁ ଏକ ଟାଇମର୍ ମଧ୍ୟ ଦିଆଯାଇଛି, ମାନେ ବ୍ୟବହାରକାରୀ କେମିତି ହ୍ୟାଣ୍ଡ ଫ୍ରି ଭିଡ଼ିଓ ରେକର୍ଡ଼ କରିବେ, ତା ପାଇଁ ମଧ୍ୟ ଟାଇମର୍ ଅଛି। ଏଥିସହିତ ସେମାନେ ଯେଉଁ ଭିଡ଼ିଓ ସେୟାର କରିବେ, ଯେଉଁ ଭିଡ଼ିଓ ସେମାନେ ସେୟାର କରିବେ, ସେଇଟା 24 ଘଣ୍ଟା ଯାଏଁ ଶୋ ହେବ। ତ 24 ଘଣ୍ଟା ପରେ ଏଇଟା ଅଦୃଶ୍ୟ ହୋଇଯିବ, ଯେଉଁଟାକି ଇନଷ୍ଟାଗ୍ରାମ ସେଇଟା କହିଛି। ତ ଏଇ ଷ୍ଟ୍ରାଇକ୍ ପରେ, ଡିଜିଟାଲ ଷ୍ଟ୍ରାଇକ୍ ପରେ ଇନଷ୍ଟାଗ୍ରାମ ଭାରତରେ ଏଇଭଳି ନୂଆ ଫିଚରଟି ଅପଲୋଡ଼ କରିଛି ତ ତାର ଇନଷ୍ଟାଗ୍ରାମ ଆପ୍ରେ। ତ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ମୋର ଇନଷ୍ଟାଗ୍ରାମ ଆଇଡ଼ି ବି ଅଛି, ଆପଣ ଫଲୋ କରିପାରିବେ।